ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଦୋକାନର ଏଜବେଷ୍ଟର ଓ ଛାତର ସିଲିଂ ଭାଙ୍ଗି ଚୋରମାନେ ନଗଦ 1.5 ଲକ୍ଷ ଟଙ୍କା ସମେତ କିଛି ରୂପା କଏନ୍ ଚୋରି କରି ନେଇଛନ୍ତି। ଏପରି ଘଟଣା ଘଟିଛି ସୁବର୍ଣ୍ଣପୁର ସହରର ଆମ୍ବେଦକର ଛକରୁ ବ୍ଲକ ଛକ 57 ନମ୍ବର ଜାତୀୟ ରାଜପଥର ମଧ୍ୟଭାଗରେ ଥିବା ରାଜଲକ୍ଷ୍ମୀ ଟ୍ରେଡର୍ସ ନାମକ ଏକ ଦୋକାନରେ। ମୋର ଖାଲି ପୋଷାଟର ଯେଉଁ ପୋଷାଟର ଥିଲା କାଲି ବିଏମପୁରରୁ ଗୋଟେ ପାର୍ଟି ଆସିଥିଲା, ପଇସା ନେଇ ବୋଲି ଆସିଲା, ଆଉ ତା ପଇସା ମୁଁ ରଖିଦେଇଥିଲି ଡ୍ରରେ, ସେ ଡ୍ର ଫାଡ଼ିକିରି ପଇସା ନେଇଯାଇଛି 1.5 ଲକ୍ଷ ଟଙ୍କା। ଆଉ କ'ଣ କ'ଣ ଚୋରି ହେଇଛି? ଆଉ ରୂପା କଏନ୍ 2 ଗ୍ରାମ ବାଲା 100 ଗ୍ରାମ ଖଣ୍ଡେ ଚୋରି ହେଇଛି। କେମିତି ଚୋରି ବୋଲି ଅନୁମାନ କରୁଛ? ଚୋର ବୋଲି ଆଡଭେଷ୍ଟର ଫାଟିକି ନେଇଯାଇଛି, ଆଉ କାହିଁ ନାଇଁ ଜାଣିପାରିଲି କେମିତି। ଆଜ୍ଞା, କାଲି ପେମେଣ୍ଟ ଦେବା ପାଇଁ ରଖିଥିଲି ପେମେଣ୍ଟଟା, ପେମେଣ୍ଟ ଆଜି ଚୋରି ହେଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ଦୋକାନର ମାଲିକ ଗଣେଶ ମହାଳିକ ପାନ ମସଲା ବିକ୍ରି ପାଇଁ କମ୍ପାନୀମାନେ ଦେଇଥିବା ରୂପା କଏନ୍ ଓ ସେ ଜିନିଷ କିଣିଥିବା ଜଣେ ବ୍ୟବସାୟୀଙ୍କୁ 1.5 ଲକ୍ଷ ଟଙ୍କା ଦେବା ପାଇଁ ନିଜ ଡ୍ରରେ ରଖି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଉ ଆଜି ସକାଳୁ ସେ ଦୋକାନ ଖୋଲିବା ପରେ ଦୋକାନର ସିଲିଂ ଓ ଆଜବେଷ୍ଟର ଛାତ ଭଙ୍ଗା ଯାଇଥିବା ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ଡ୍ରୟର ତଲାସୀ କରିବାରୁ ଡ୍ରୟର ଭିତରେ ଥିବା ଟଙ୍କା ଓ ରୂପା କଏନ୍ ଗୁଡ଼ିକ ନଥିଲା। ତେଣୁ ଗଣେଶ ତୁରନ୍ତ ସଦର ଥାନାରେ ଦୋକାନରୁ ଚୋରି ସମ୍ପର୍କରେ ଏକ ଲିଖିତ ଏତଲା ଦାୟର କରିବା ସହିତ ଜିଲ୍ଲା ବ୍ୟବସାୟୀ ସଂଘକୁ ଏ ବିଷୟରେ ଜଣାଇଥିଲେ। ପରେ ପୁଲିସ ଓ ଜିଲ୍ଲା ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରିଛନ୍ତି। ସେପଟେ ସହରରେ ଦିନକୁ ଦିନ ଚୋରି, ଡକାୟତି, ରାହାଜାନି ଆଦି ବଢ଼ିବାରେ ଲାଗିଥିଲେ ମଧ୍ୟ ଅଳ୍ପ ସଂଖ୍ୟକ ପୁଲିସ କର୍ମଚାରୀ ଯୋଗୁଁ ଜିଲ୍ଲା ପୁଲିସ ପ୍ରଶାସନ ଏଥିରେ ଅଙ୍କୁଶ ଲଗାଇବାରେ ବିଫଳ ହେଉଛି। ତେବେ ସହରର ଜନଗହଳିପୂର୍ଣ୍ଣ ମା ବୁଢ଼ୀ ସମଲାଇ ମାର୍କେଟରେ ବାରମ୍ବାର ଚୋରି ହେଉଥିବା ବେଳେ ଏହାର ପ୍ରତିକାର କରିବା ସହିତ ପୁଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ମାର୍କେଟର ବ୍ୟବସାୟୀମାନେ ପୁଲିସକୁ ଅନୁରୋଧ କରିଛନ୍ତି। ଯେ ଗଣେଶ ମହାଲିକ ଅଛନ୍, ମହାଲକ୍ଷ୍ମୀ ଟ୍ରେଡର୍ସର ପ୍ରୋପରେଟର, ତାଙ୍କର ଦୋକାନ କାଲି ମଧ୍ୟରାତ୍ରରେ ଚୋରି ହେଇଛି। ଆଉ ତାଙ୍କର ଦୋକାନରୁ ନଗଦ ଆକାରରେ 1.5 ଲକ୍ଷ ଟଙ୍କା ଆଉ କିଛି ରୂପା କଏନ୍ ବି ଚୋରି ହେଇଛି। ଆଉ ତାଙ୍କର ଦୋକାନର ଛାତ ଭାଙ୍ଗି, ମାନେ ଆଜବେଷ୍ଟର ଛାତ ଭାଙ୍ଗି ଚୋରି କରିଛନ୍। ଆମେ ଆଜି ସ୍ପଟ ଭିଜିଟ୍ କରିଛୁ, ଏବେ ଆମେ ଦେଖବାର୍ ଲାଗି ପାଇଲୁ ଯେ ମାନେ ଦୋକାନର ଉପର ଛାତ ଯେନ୍ଟାକି ଆଜବେଷ୍ଟର ଥିଲା ତାହାକେ ଭାଙ୍ଗି, ତାପରେ ଦୋକାନର ସିଲିଂ ବି ଥିଲା, ସିଲିଂ ବି ଭାଙ୍ଗିକିରି ଦୋକାନ ଚୋରି କରିଛନ୍। ଆମେ ତ ପୁଲିସ ପ୍ରଶାସନକେ ଅନୁରୋଧ କରମୁ ଯେ ଇଏ ନାଇଟ୍ ପେଟ୍ରୋଲିଂଟା ଟିକେ କଡ଼ାକଡ଼ି କରବାର୍ ଲାଗି, ଆଉ ମାନେ ଆମେ ଏସ୍ପି ସାର୍ଙ୍କୁ ବି ଅନୁରୋଧ କରମୁ ଯେ ପୁଲିସ ପ୍ରଶାସନକେ ସେ ନିର୍ଦ୍ଦେଶ ଦଉ, ଆଉ ସବୁ ମାନେ ଛକ ମାନଙ୍କୁ ମାନେ CCTVର ବ୍ୟବସ୍ଥା କରାଯାଉ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।